ମଣ୍ଡିରେ ଧାନ ବିକ୍ରି କରିପାରିନଥିବା ଚାଷୀମାନଙ୍କ ଆତ୍ମହତ୍ୟା ଧମକ। କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷ ପ୍ୟାକ୍ସ ଦ୍ୱାରା ମଣ୍ଡିମାନଙ୍କରେ ଧାନ କ୍ରୟ ସରିଗଲାଣି ବୋଲି ଗତ ଜୁନ୍ ମାସ 30 ତାରିଖ ଦିନ ରିପୋର୍ଟ ଦେଇଥିଲେ, କିନ୍ତୁ ବାସ୍ତବିକରେ ରହିଯାଇଛି ଶହ ଶହ ବସ୍ତା ଧାନ। ନିଜ ଧାନ ଅମଳ କରି ମଣ୍ଡିକୁ ବିକ୍ରି କରିବା ଉଦ୍ଦେଶ୍ୟରେ ଆଣିଥିବା ଧାନକୁ ସରକାର ଓ ବିଭାଗର ଅଧିକାରୀ ଚାଷୀମାନଙ୍କ ସହ ପ୍ରହସନ କରୁଥିବା ଅଭିଯୋଗ ଆସୁଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ହବସପୁର ମଣ୍ଡିରେ। ଉକ୍ତ ମଣ୍ଡିକୁ ଧାନ ବିକ୍ରି ପାଇଁ ଆଣିଥିବା ଧାନକୁ କ୍ରୟ କରିନଥିବା ଦେଖାଦେଇଛି। ଗତ ଜୁନ୍ ମାସ 15 ତାରିଖରେ ଉକ୍ତ ଚାଷୀମାନଙ୍କୁ ଟୋକନ ଦେଇଥିଲେ, କିନ୍ତୁ ହଠାତ୍ 30 ତାରିଖରେ ମଣ୍ଡି ବନ୍ଦ, ଧାନ ଆଉ କିଣାଯିବ ନାହିଁ ବୋଲି ପ୍ୟାକ୍ସ ଅଧିକାରୀ ପ୍ରକାଶ କରିଥିଲେ। ଚାଷୀମାନେ ଏନେଇ ଉପଜିଲ୍ଲାପାଳ, ଯୋଗାଣ ଅଧିକାରୀ, ଜିଲ୍ଲାପାଳ ଓ ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିବ ନାହିଁ। ଆଜି ଅଗଷ୍ଟ ମାସ 3 ତାରିଖ ହୋଇଯାଇଥିଲେ ମଧ୍ୟ ମଣ୍ଡିରେ ଧାନ ରଖି ବିକ୍ରି ଆଶାରେ ଚାଷୀମାନେ ଦିନରାତି ଜଗି ରହିଛନ୍ତି। ଅନ୍ୟପଟେ ସରକାର କିଛି ପଦକ୍ଷେପ ନ ନେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଯାହା ଚାଷୀ ମହଲରେ ବହୁ ଅସନ୍ତୋଷ ଦେଖାଦେଇଛି। ଏନେଇ ଆଉ କିଛି ଉପାୟ ନ ପାଇ ଚାଷୀମାନେ ଶେଷରେ ଆତ୍ମହତ୍ୟା କରିବୁ ବୋଲି ଧମକ ଦେଇଛନ୍ତି। ଆମେ କ'ଣ ପାଇଁ ଆତ୍ମହତ୍ୟା କରିବୁ ବୋଲି ପ୍ରଶ୍ନ କରିବାରୁ ଚାଷୀମାନେ ଏହି ମଣ୍ଡିକୁ ଧାନ ଆଣିଥିବା ଧାନକୁ କେତେ ଋଣ କରଜ କରି ରବି ଚାଷ କରିଥିଲୁ, କିନ୍ତୁ ଅମଳ କରି ଆଣିଥିବା ଧାନକୁ ସରକାର କିଣିଲେ ନାହିଁ। ବର୍ତ୍ତମାନ ଖରିଫ ଚାଷ ଆରମ୍ଭ ହୋଇ ଧାନ ରୁଆ ସରିଲାଣି, କିନ୍ତୁ ଆମ ଧାନ ବିକ୍ରି ନ କରିପାରି କିଛି ଏପର୍ଯ୍ୟନ୍ତ କରିପାରିନାହୁଁ। ଏପରି ସ୍ଥିତିରେ ଆମେ କ'ଣ କରିବୁ, ଋଣ କେମିତି ଶୁଝିବୁ ଓ ପରିବାର ପ୍ରତିପୋଷଣ କିପରି କରିବୁ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, କଳାହାଣ୍ଡି ଟିଭି।